ଜୟ ଜଗନ୍ନାଥ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ଉଠିକି ମୁଁ ବହୁତ ସାରା ଫୁଲ ନେଇ ଆସିଲି। ଦେନ୍ ଗାଧେଇ ପିଧେଇକି ରେଡ଼ି ହୋଇଗଲି ପୂଜା ପାଇଁ। ତ ପୂଜା ଘରେ ଯାଇକି ଫାଷ୍ଟ ମୁଁ ମୋ କାହ୍ନାଙ୍କୁ ସଜ କରିକି ରେଡ଼ି କରିଦେଲି। ତାପରେ ମୋ ସାନ ଭଉଣୀ ପାଇଁ ଏଠି ଟିକେ ଚା ବନେଇଦେଲି। ତାପରେ ଏ ଦି ଜକରକୁ ଦେଖନ୍ତୁ, ସେମାନେ ଜଗିକି ବସିଛନ୍ତି। ମୁଁ କ'ଣ ଡବାରେ ପୁରଉଛି, ସେମାନେ ବି ଟିକେ ଖାଇବେ। ତାପରେ ଏପଟେ ଆସିକି ମୋ ସ୍ୱାମୀଙ୍କୁ କଫି ବନେଇକି ଦେଇଦେଲି। ତ ଆଜି ମୁଁ ବ୍ରେକଫାଷ୍ଟରେ ଖାଉଥିଲି ତରଭୁଜ। ତ ଖାଇସାରିକି ଏପଟେ ଆସିଗଲି ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଲଞ୍ଚରେ ଫାଷ୍ଟ ମୁଁ ଭାତ ବସାଇ ଦେଇଥିଲି। ଏପଟେ ଆସିକି ଭେଣ୍ଡି ଭଜା, କୋଳଥ ଡାଲି ଆଉ ଟିକେ ବାଡ଼ି ଆଳୁ ଭଜା ଖାଇବା ପାଇଁ ଇଚ୍ଛା ହେଲା, ତ ସେଟା ବି ଭାଜି ନେଉଥିଲି। ଆଉ କଲରା ଭଜା ବି ବନେଇଥିଲି। ଦେନ୍ ସ୍ୱାମୀ ନେଇକି ଆସିଥିଲେ ଆଜି ରୁହି ମାଛ। ସେ କହିଲେ, ଆଜି ରୁହି ମାଛର ଗୋଟେ ଭଲ ରେସିପି ବନେଇ ଦିଅ। ତ ମୁଁ ୟୁଟ୍ୟୁବରୁ ଦେଖିକି ଗୋଟେ ବେଙ୍ଗଲୀ ଷ୍ଟାଇଲର ରେସିପି ବନଉଥିଲି। ତ ସେଟା ଇଲିଶି ମାଛରେ ହୁଏ। ତ ଏଇଟା ମୁଁ ରୁହି ମାଛରେ ବନଉଥିଲି। ତ ଇଲିଶି ଭାପା ଯେଉଁ କୁହନ୍ତି, ସେଇ ଟାଇପ୍ର ବନଉଥିଲି। ତ ଫାଷ୍ଟ ମୁଁ ମାଛକୁ ଧୋଇ ନେଲି। ତ ସେଥିରେ କିଛି ହଳଦୀ, ଲୁଣ ଗୋଳେଇକି ରଖିଲି। ତାପରେ ଗୋଟେ ପେଷ୍ଟ ବନେଇଲି। ପେଷ୍ଟରେ ଥିଲା ସୋରିଷ, ପୋସ୍ତ, ଶୁଖିଲା ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ ବନେଇକି ମାଛରେ ଗୋଳେଇ ଦେଲି। ତାପରେ ମାଛରେ ଗୋଳେଇକି ସେଠିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି ଆଉ ଟିକେ ସୋରିଷ ତେଲ ଦେଇକି ତାକୁ କିଛି ସମୟ ଷ୍ଟିମ୍ କରିଦେଲି। 15 ମିନିଟ୍ ପରେ ପ୍ରସ୍ତୁତ ହେଇଯାଇଥିଲା ରେସିପିଟି। ତାପରେ ଆମେ ସମସ୍ତେ ବସିଗଲୁ ଲଞ୍ଚ ପାଇଁ। ତ ସ୍ୱାମୀଙ୍କୁ ମୁଁ ପଚାରିଲି କେମିତି ହେଇଥିଲା ରେସିପିଟି। ତ ବହୁତ ହି ଟେଷ୍ଟି ଲାଗିଲା, ଆପଣମାନେ ବି ଘରେ ବନେଇକି ଖାଇପାରିବେ, ବହୁତ ହି ଇଜି ପ୍ରୋସେସ୍। ତ ଖାଇସାରିକି ଆମେ ଦୁଇ ଭଉଣୀ ବସିଗଲୁ ଟିକେ ଲାଫ୍ଟର ସେଫ୍ ଦେଖିବା ପାଇଁ। ତ ଟିଭି ଦେଖି ସାରିକି ଟିକେ ମାର୍କେଟ ପଟେ ବାହାରି ଗଲି। ତ ଟିକେ କାମ ଥିଲା ମାର୍କେଟରେ। ତ ଆଜି ପାଇଁ ଏତିକି। ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।